ଦେଖନ୍ତୁ, ଯେଉଁ ମମିତା ମେହର ନିଖୋଜ ଘଟଣା ରହିଛି, ଆଜିକୁ 10 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ପତା ମିଳୁନାହିଁ। ସେହି ସମ୍ପର୍କରେ ଯେଉଁ ସନ୍ସାଇନ୍ ସ୍କୁଲ ଅଧ୍ୟକ୍ଷ ରହିଛନ୍ତି ଗୋବିନ୍ଦ ସାହୁ, ତାଙ୍କ ନାଁରେ ଗୋଟିଏ ମାମଲା ରୁଜୁ କରାଯାଇଛି ସିନ୍ଦେଗେଲା ପୁଲିସ ଥାନାରେ। ଆଉ ତାଙ୍କ ନାଁରେ ମାମଲା ରୁଜୁ କରିବା ପରେ ଟିଟଲାଗଡ଼ ପୁଲିସ ବ୍ୟାରେକକୁ ତାଙ୍କୁ ଅଣାଯାଇଛି। ଗତ 4 ଦିନରୁ ତାଙ୍କୁ ଟିଟଲାଗଡ଼ ପୁଲିସ ବ୍ୟାରେକରେ ପଚରା ଉଚରା ମଧ୍ୟ ଚାଲିଛି। କିନ୍ତୁ ଦୁଃଖ ସହିତ ଯଦି ଆମେ କହିବା ବେଲେ ଗତ ବିଳମ୍ବିତ ରାତ୍ରିରେ ଯାହା ସୂଚନା ଅନୁସାରେ ଗୋବିନ୍ଦ ସାହୁ, ଯିଏକି ମୁଖ୍ୟ ଏକ୍ୟୁଜ୍ ରହିଥିଲେ ଏହି ଘଟଣା ସମ୍ପର୍କରେ, ସେ ପୁଲିସ ବ୍ୟାରେକର ବାଡ଼ାକୁ ଡେଇ ପଲେଇଛନ୍ତି ବୋଲି, ଚମ୍ପଟ ମାରିଛନ୍ତି ବୋଲି ଅଭିଯୋଗ ଯାହା ଶୁଣିବାକୁ ମିଳୁଛି। ପ୍ରେସିଡେଣ୍ଟ ଡାକିଥିଲା ମତେ, ଦିଶା କହିଲା କି ନିଜେ ପ୍ରେସିଡେଣ୍ଟ ଡାକିଛି ବୋଲିକି ନେଇ କଥା କାହାକି ନି କହିବୁ। ତ ମୁଇଁ ଭାବିଲି କି ନିଜେ କାଁ ଯେ ନି କହିମି, ଏତକି ବଡି ସୁଟି ହେଇଛି, ଯଦି କିଏ ଜାଣି କିଏ ଡାକିଥିଲା କିଏ କାଣା କହିଥିଲେ କେନ୍ତା ଜଣା ନି ପଡ଼ବା, ବୋଲେ କେସ୍ ଟା କେନ୍ତା ଜଣା ପଡ଼ବା କାଣା ହେଇଛି ଯେ କାଣା ହେଇଛି ଯେ। ପ୍ରେସିଡେଣ୍ଟ ମିଟିଂ ରେ ଡାକିଥିଲା କି ଅଲଗା କେନ୍ତା ଡାକିଥିଲା, ମିଟିଂ ମୋର ହିସାବରେ ମିଟିଂ ବାବଦରେ ଡାକିଥିଲା, ହେତକି ତ ନି ଜାଣେ। ମତେ ମିତା ମ୍ୟାମ୍ କହିଥିଲେ କି ନିଜେ ସେ ଖାଲି ଅଧା ରାସ୍ତାରୁ ଆଣି ଯିବାର ଅଛି ପ୍ରେସିଡେଣ୍ଟ ସାର ବୋଲିକିନା, ପ୍ରେସିଡେଣ୍ଟ ସାର ଯାଉନ କି ଗାଡି ପଠଉନ ଯିଏ ବି ଯାଉ ସେଟା। ବରବାଦ କରମି ବୋଲିକିନା ତୁଇ ଯେନ୍ ଇଟା ମାନେ କରୁଛୁ, ତତେ ମୁଇଁ ବୋଲେ ଓପନ ଚ୍ୟାଲେଞ୍ଜ କରିଥିଲି ପ୍ରେସିଡେଣ୍ଟ କେ ବରବାଦ କରମି ବୋଲିକିନା। ଦିନ ଆଗରୁ ମମି ମ୍ୟାମ୍ କହିଥିଲେ ପ୍ରେସିଡେଣ୍ଟ କେ ଓପନ ଚ୍ୟାଲେଞ୍ଜ କରିଥିଲି କି ଯେ କାଣାକା ତତେ ମୁଇଁ ବରବାଦ କରମି, ତୋର ଯେତକି ବି ବୋଲେ ଯେନ୍ ଖେଲ ଖେଳିଛୁ ସବୁ ସପର ସାମ୍ନା କେ ଆନମି ବୋଲିକିନା। ଆଉ ଇଟା ଆମେ ମୁନେ ଏକା ପ୍ଲାନିଂ କରୁଥିଲୁ ନା, ବଟ ମ୍ୟାମ୍ ଇଟା ଆମେ ମ୍ୟାମ୍ ତାର ସାମ୍ନାରେ କହି ଦେଇଥିଲେ ଯେ ତତେ ଏନ୍ତା କରମି ବୋଲି। ତମେ ପ୍ଲାନିଂ କରୁଥିଲ କି ପ୍ରେସିଡେଣ୍ଟ ର ସବୁ ସେ ଯାଜାଣ ବି କରୁଥିଲା ବୁରା କାମ, ତବେ ହଁ ତେବେ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ ଯେହେତୁ ସେ ଜଣେ ବୟସ୍କ ଲୋକ ଥିଲେ, ସେ କିଭଳି ବାଡ଼ା ଡେଗି ପଲେଇଲେ, ଆଉ ଯଦି ବି ସେ ବାଡ଼ା ଡେଗି ପଲେଇଛନ୍ତି ତାଙ୍କୁ ପୁଲିସ କିଭଳି କାବୁ କରିପାରିଲା ନାହିଁ, ଏହା ଏବେ ଟିଟଲାଗଡ଼ ଅଞ୍ଚଳରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏବଂ ପୁଲିସର କାର୍ଯ୍ୟକଳାପ ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟିଟଲାଗଡ଼ରୁ ଅଙ୍କୁର ଅଗ୍ରୱାଲ, ଅର୍ଗସ ନ୍ୟୁଜ୍।